বিজেডি বিজেপি র মেট লা দুই হাজার মসহ রু দু পর্যন্ত বিজেডি বিজেপি রঘোষিত মেন্ট দুই হাজার চবিশ মশা পর্যন্ত এবং আপনার সাংসদ প্রার্থী এবং তাধীে বিজেডি প্রার্থী যদি আপনার হিসাব নেবে। আপনার জাঁবে যে তাঁর অঘোষিত মেন্ট জল জল লোককে দেখা যাচ্ছে যে সে ভিতরে অঘোষিত থিলা। লা চবিশ বর্ষ শাসন যে অফিসর মানে ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେଉଁମାନେ କାମ କରୁଥିଲେ ଯେଉଁ ଅଫିସରମାନେ କାମ କରୁଥିଲେ ଚବିଶ ବର୍ଷ ଚାକିରୀ କାଳକୁ ହିସାବ କରିଦେଲେ ଆଉ ଅଳ୍ପ ଦିନ ତାଙ୍କର ଚାକିରୀର ବୟସ ସୀମା ଥିବ ତେଣୁ ସେମାନଙ୍କ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାଟା ତାଙ୍କ ଜିନ୍ ଭିତରକୁ ଚାଲିଯାଇଛି ତେଣୁ ସିଏ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ସମର୍ଥନ ନେଇଛି ନବୀନ ବାବୁଙ୍କର ଲୋକସଭାରେ ଏବଂ ରାଜ୍ୟସଭାରେ ସବୁ ବିଲ୍କୁ ପାସ୍ କରାଇ ଦେଇଛନ୍ତି ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଅଶ୍ୱିନିବଷ୍ଟବ ପର୍ଯ୍ୟନ୍ତ ସମସ୍ତଙ୍କୁ ସମର୍ଥନ ବିଜେଡ଼ି ଦେଇଛି ତେଣୁ ବିଜେଡ଼ିର ଯେଉଁ ଅଫିସରମାନଙ୍କୁ ଭାବୁଛନ୍ତି ସେମାନେ ଅଫିସରମାନେ ବିଜେଡ଼ିରେ ହୋଇକି କାମ କରୁଥିଲେ ତାଙ୍କୁ ନିଷ୍ପତ୍ତି ନେଇପାରୁନାହାନ୍ତି ଠିକଣା ବାଟରେ ତାଙ୍କୁ ପରିବର୍ତ୍ତନ କରିକି ପୁଣି ନୂଆ ଅଫିସରକୁ ନେଇ କାମ କରିପାରିବେ କି ନା तेनु नुआ को तणु नफिसर कुईरी पार्वार ससा दरकार तुम जो मेंट अघोषित मेंट चाली आसला चवीस पर्यंत मुधे कोणसी मोर मधी राजनीति ज्ञान सी थाए नवीन बाबू आउ भारतीय जनता पार्टी को समर्थन देवे नहीं जो समर्थन दे आसुले यदि भारतीय जनता पार्टी को समर्थन न देवे भारतीय जनता पार्टी कौणशी परिस्थिती निष्पत्ति निषती नेवारे एकतरफा निष्पत्ती नेवार साहस करपार कारण बहुत कथा घटीची केंद्र जो सरकार अशी गोटे स्थायी सरकार जमिती भारत इंच इच सिन्हा की प्रधानमंत्री आ आऊपन इंच सिन्हा कथा की पार्व सी जो भारतीय जनता पार्टी कथा कहते मेरा कमल का छाप कहले बर्तमान सोबानी श्रीराम कथा क ସେ କଥା ଆଉ ବାହାରୁନାହିଁ ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ପଳେଇଲେଣି କାରଣ କୋଡ଼ିଏଟା ସିଟ୍ ନେଇଯାଇଛନ୍ତି ତେଣୁ ଏସବୁର ପରିବର୍ତ୍ତନ ଘଟିଛି ଏସବୁର ପରିବର୍ତ୍ତନ ଯେତେବେଳେ ଘଟିଛି ଯଦି ବିଜୁ ଜନତା ଦଳର ସମର୍ଥନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନ ଦିଅନ୍ତି ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଜନତା ପାର୍ଟି ଏଠି ଠିକଣା ବାଟରେ ସରକାର ଚଳାଇ ପାରିବା ଭଳି ଲାଗୁନି